ଅନେକ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥାଏ। ସେ ସେହି ଜଙ୍ଗଲର ରାଜା ମଧ୍ୟ ହୋଇଥାଏ। ସେ ସବୁଦିନ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ ଶିକାର କରି ଖାଏ। ସବୁଦିନ ଶିକାର କରୁଥିବାରୁ ଜଙ୍ଗଲରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ଏହା ଦେଖି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ କହିଲେ, ସିଂହ ଯଦି ଏପରି ଶିକାର କରୁଥିବ ତାହେଲେ ତ ଜଙ୍ଗଲରେ ଥିବା ସମସ୍ତ ପଶୁ ଗୋଟିଏ ଦିନ ଲୋପ ପାଇଯିବ। ଏପରି କହି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ ସିଂହ ପାଖକୁ ଗୋଟେ ଗୋଟେ ପଶୁ ଯିବ ଓ ସିଂହର ଶିକାର ବନିବ। ଏହି ପ୍ରସ୍ତାବ ସିଂହ ପାଖରେ ପହଞ୍ଚିଲା। ଏହି କଥା ଶୁଣି ସିଂହ କହିଲା, ହଉ ଠିକ୍ ଅଛି, ମୁଁ ଏହି ପ୍ରସ୍ତାବରେ ରାଜି ଅଛି। ଯଦି କୌଣସି ବି ଦିନ ଶିକାର ଆସିଲା ନାହିଁ, ସେହିଦିନ ମୁଁ ତୁମ ସମସ୍ତଙ୍କୁ ମାରି ଖାଇବି।